ଆଜି ଆମେ ବନେଇବା ବନ୍ଧାକୋବି ତରକାରୀ। ସେଥିପାଇଁ ଚାଲନ୍ତୁ ପ୍ରଥମେ ମସଲା ରେଡ଼ି କରିନେବା। ମସଲା ରେଡ଼ି ହେଇଗଲା ପରେ ଏବେ କଢ଼େଇରେ ତେଲ ଗରମ କରିକି ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ସେଥିରେ ଆଡ଼୍ କରିନେବା ବାଟି ରଖିଥିବା ମସଲା, ଆଉ କିଛି ସମୟ ଭଲ ଭାବରେ କଷି ନେବା। ଏବେ ଦେଇଦେବା କିଛି ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ। ମସଲା ଭଲ ଭାବରେ କଷି ହେଇଗଲା ପରେ ସେଥିରେ ଆଡ଼୍ କରିନେବା ବନ୍ଧାକୋବି, ଆଳୁ ଆଉ କିଛି ଗ୍ରୀନ୍ ମଟର। ତାକୁ ଟିକେ ସମୟ ଭାଜିଲା ପରେ ଆଡ଼୍ କରିନେବା ସ୍ୱାଦ ଅନୁସାରେ ଲୁଣ ଆଉ କିଛି ବାଇଗଣ। ସବୁକୁ ଭଲ ଭାବରେ କିଛି ସମୟ କଷି ନେବା। କଷି ହେଇଗଲା ପରେ ସେଥିରେ ଆଡ଼୍ କରିନେବେ କିଛି ଟମାଟୋ। କିଛି ସମୟ ଭାଜିଲା ପରେ ଆଡ଼୍ କରିନେବେ ପାଣି, ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ଫୁଟିଗଲା ପରେ ଲାଷ୍ଟଲି ଆଡ଼୍ କରିନେବେ ଧନିଆ ପତ୍ର ଆଣ୍ଡ it's ready.